ମୋ ପାଇଁ ତ ସବୁବେଳ ପାଇଁ ପୁରା ଶୂନ୍ୟସ୍ଥାନ ଆଉ କେହି ପୂରଣ କରିପାରିବେନି। ଭାଇ ମୋତେ ପୁରା ଏକା କରିକି ଚାଲିଗଲେ, ଆଉ ଭାଇଙ୍କ ସହିତ ଏତେ କଷ୍ଟ ମାନେ ମୁହୂର୍ତ୍ତ ଗୁଡା ବିତେଇଛି ଯେ ଆଉ କହିହେବନି ଆପଣମାନଙ୍କ ପାଖରେ। ଭାଇ ମୋତେ ସବୁଦିନ ପାଇଁ ଏକା କରିକି ଚାଲିଗଲେ, ଆଉ କେବେ ବି ଭାଇଙ୍କ ସାଙ୍ଗ କେହି ନେଇପାରିବେନି। ଯେତେ ଭାଇ ଆସିଲେ ମୋ ଭାଇ ବାଘ ଭଳିଆ ଚେହେରା, ବାଘ ଭଳିଆ ଡାକ, ସୁମି ସୁମି କହି ଘର କମ୍ପୁଥିଲା, ଆପାର୍ଟମେଣ୍ଟ କମ୍ପୁଥିଲା। ଭାଇଙ୍କ ଜାଗା ଆଉ କିଏ ବି ନେଇପାରିବେନି, ଶୂନ୍ୟସ୍ଥାନ ବି କେହି ପୂରଣ କରିପାରିବେନି। ଶେଷ ଥର ପାଇଁ ଭାଇ ମୋ ଶାଶୁଘରକୁ ଯାଇଥିଲେ, କଟକ ଯାଇଥିଲେ, ମୋ ଘରେ 7 ଦିନ ରହିଥିଲେ। ବୋଧେ ଭାଇଙ୍କି କିଛି ଲାଗିଲା ମୋ ଘରେ, କେବେ ଭାଇ ରୁହନ୍ତିନି। 7 ଦିନ ରହିଲେ ଡିସେମ୍ବର ମାସରେ, 7 ଦିନ ରହିଲେ, ତାପରେ ଜାନୁଆରୀରେ ଯାଇକି ବି ରହିଲେ। ମୁଁ ବୁଝିପାରିଲିନି ଭାଇ କଣ ପାଇଁ ଆସୁଛନ୍ତି, ପୁଣି ରହୁଛନ୍ତି, ପୁଣି କହୁଛନ୍ତି ପଳେଇବେ। ଭାଇ ରହିଲେ କିଛି କହି, ଭାଇ କଣ ହେଇଛି ନା ନାଇଁ, ଦେହ ଭଲ ଲାଗୁନି। ବହୁତ ସମୟରେ ବହୁତ ଭାଇଙ୍କ ସହିତ ସମୟ କାଟିଛି, ବହୁତ କଷ୍ଟ ବି ଲାଗୁଛି ଭାଇଙ୍କ ବିଷୟରେ। କାଲିଠୁ ଶୁଣିଲା ପରେ ବିଶ୍ୱାସ ହଉନି, ଏସବୁ ମିଛ ହୋଇଯାଆନ୍ତା କି ମୋ ଭାଇ ବଞ୍ଚି ଆସନ୍ତା, ପୁଣି ଫେରି ଆସନ୍ତା ଆପାର୍ଟମେଣ୍ଟ ହସ ଖୁସିରେ। ପୁରା ମୁହୂର୍ତ୍ତ ଭଲ ଥିଲା ମୋ ଭାଇଙ୍କ ସାଙ୍ଗରେ, ମୋ ଭାଇ ସାଙ୍ଗରେ କାହିଁ ଏମିତି ହେଲା ଆଜି ଏତେ ବଡ। ଭାଇଙ୍କର 3 ମାସ ହେଲା ମୁଁ ଜାଣିଲି, କିନ୍ତୁ ଆଗରୁ ଭାଇ ତ କେବେ ନିଜ ଦେହ ପ୍ରତି କେୟାର ନଉନଥିଲେ, ବହୁତ କାହାକୁ କିଛି କହୁନଥିଲେ, ସବୁବେଳେ କହୁଥିଲେ ମୁଁ ମରିଯିବି, ମୁଁ ମରିଯିବି ଗୋଟିଏ କଥା କୁହନ୍ତି। ଆଉ ଭାଇ କଣ ହେଇଥିଲା ଆମେ 3 ମାସ ହେଲା ଆମେ ଜାଣିଲୁ, ଯେବେ ଜାଣିଲୁ କିମ୍ସ ଗଲୁ, କିମ୍ସରୁ ପୁଣି ଭାଇ ଘରକୁ ଡିସଚାର୍ଜ ହେଇକି ଆସିଲେ, ପୁଣି ମଝିରେ କିମ୍ସ ଗଲୁ, କିମ୍ସରୁ ପୁଣି ଭାଇ ଦିଲ୍ଲୀ ଗଲେ, ଦିଲ୍ଲୀରେ ତ ହାଇଦ୍ରାବାଦରେ ଏଇଭଳିଆ କଥା ଘଟିଲା ମୋ ଭାଇ ସହିତ। ଶେଷ ଥର ପାଇଁ ଭାଇଙ୍କ ସହିତ ଖାଲି କଥା ହେଇଥିଲି, ଭାଇ ଦେହଟା ଏମିତି ହଉଛି, ପୁଣି କେମିତି ଠିକଠାକ ହବ ନା ଠିକ ହେବି, ଦିଲ୍ଲୀରୁ ଆସିଲା ପରେ ମୁଁ ଠିକ ହେଇଯିବି, ପୁଣି ତୋର ସେଇ ଭାଇ ହେଇକି ଫେରି ଆସିବି। ଏଇ ଦୁଇପଦ କଥା, ଆଉ କିଛି ମୋ ଭାଇ ସହିତ ମୁଁ କଥା ହେଇନି। ଭାଇ ଯେବେ ଦିଲ୍ଲୀ ଗଲେ ସେବେ ହିଁ କଥା ହେଇଥିଲି, ଆଉ ତ ଦେଖା ନାହିଁ ନା କଥା ନାହିଁ। ଆଉ ଯେ ବାପୁଙ୍କ ସହିତ ଟିକେ କଥା ହେଇଥିଲି, ଭାଇଙ୍କ ଦେହ ତ ଦିନକୁ ଦିନ ବିଗାଡ଼ି ହେଇଗଲା, ଭାଇ ଏମିତି ପରିସ୍ଥିତିରେ ପଡ଼ିଲେ ଯେ ମୁଁ କଥା ହେଇପାରିଲିନି। ଭାଇ ସବୁ 24 ଘଣ୍ଟା ତ ଆଇସିୟୁରେ ରହିଲେ, କେମିତି କଥା ହେବି।